ମହାଭାରତ କାବ୍ୟ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଉତ୍ତର ହେଲା ସାରଳା ଦାସ। ଓଡ଼ିଶାର କେଉଁ ମନ୍ଦିର ୟୁରୋପୀୟମାନଙ୍କ ପାଖରେ ଶ୍ୱେତପକୁଡ଼ା ଭାବେ ପରିଚିତ? ଉତ୍ତର ହେଲା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି? ଉତ୍ତର ହେଲା ନବରଙ୍ଗପୁର। ତପ୍ତପାଣି ଘାଟି କେଉଁ ଜିଲ୍ଲାରେ ରହିଛି? ଉତ୍ତର ହେଲା ଗଞ୍ଜାମ। ହୋ ଭଗବତେ ପୁସ୍ତକର ରଚୟିତା କିଏ? ଉତ୍ତର ହେଲା ସୁବୋଧ ପଟ୍ଟନାୟକ। ଓଡ଼ିଶାର କେଉଁ ବନ୍ଦର ଏକ ଆନ୍ତର୍ଜାତିକ ମାଛଧରା ବନ୍ଦର ଭାବେ ପରିଚିତ? ଉତ୍ତର ହେଲା ଧାମରା। ଓଡ଼ିଶାର ଆଲୁମିନିୟମ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା ଅନୁଗୁଳ। ପୁତୁଳି ଜଳପ୍ରପାତ କେଉଁ ନଦୀରେ ପଡ଼ିଛି? ଉତ୍ତର ହେଲା ସାଲୁଙ୍ଗି। ରାଜଧାନୀ ଭୁବନେଶ୍ୱରର ଆୟତନ କେତେ? ଉତ୍ତର ହେଲା 422 ବର୍ଗ କିଲୋମିଟର। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ କଟକ ବାଲେଶ୍ୱର ଓ ପୁରୀ ଜିଲ୍ଲା ଦଖଲ କରିଥିଲା? ଉତ୍ତର ହେଲା 1803 ମସିହାରେ।